ମିଲିସ୍ ଦେଶୀ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଯେହେତୁ ଏଇଟା ଖରା ଦିନ ଚାଲିଛି, ଏଥିରେ ଶିମ ବି ବହୁତ ଟେଷ୍ଟି ବି ଲାଗିଥାଏ, ଶିମ ଭଲ ମିଳିଥାଏ, ଏଥିରେ ପୋକ ବି ଲାଗିନଥାଏ। ମୁଁ ତେଣୁକରି ଶିମ ଏଠି ମୁଁ ରାଇ ବନେଇବା ପାଇଁ ଭାବିଲି। ମୁଁ ଶିମ ଏଠି ନେଇଛି, ଆଳୁ, ବାଇଗଣ, ସାରୁ ନେଇଛି। ତାକୁ ଭଲସେ ଛୋଟ ଛୋଟ ଆକାର ତାକୁ କାଟି ବି ଦେଇଛି। ରାଇରେ ବଢ଼ି ବିନା ତ ସ୍ୱାଦ ଲାଗିନଥାଏ। ମୁଁ ଏଥିରେ 1 କପ୍ ବଢ଼ି ନେଇଛି। ବଢ଼ିକୁ ବି ଏଠି ମୁଁ ତେଲରେ, ସୋରିଷ ତେଲରେ ଫ୍ରାଏ କରିଦେଇଛି। ସେଇ ସୋରିଷ ତେଲରେ ମୁଁ ଫୁଟଣ ଦେଇକି ମୁଁ ଏଠି ଶିମ, ଆଳୁ, ସାରୁକୁ ଫ୍ରାଏ କରିଦେଇଛି। ଯେମିତି ସାରୁରେ ନାଳ ଅଂଶ ଛାଡ଼ିଯିବ, ସେ ପର୍ଯ୍ୟନ୍ତ ଆପଣ ଫ୍ରାଏ କରିବେ। ଲୁଣ ହଳଦୀ ବି ଦେଇଦେଇଛି। ତାକୁ କିଛି ସମୟ ତାକୁ ଛାଡ଼ି ଦେଇଛି। ଏହାର ମସଲା ବନାଇବା ପାଇଁ ମୁଁ 1 ଚାମଚ ସୋରିଷ ନେଇଛି, ହାଫ୍ ଚାମଚ ଜିରା ନେଇଛି, ତାକୁ ପାଣିରେ ବତୁରେଇ ବି ଦେଇଛି। ମୁଁ ଏଠି ସିମ୍ପଲ୍ ମସଲା ନେଇଛି, ଖାଲି ପିଆଜ, ରସୁଣ, କଞ୍ଚା ଲଙ୍କା ନେଇଛି, ଅଦା ନେଇନି। ଅଦା ସୋରିଷ ମସଲାରେ ପକାଇଲେ ଜମା ଭଲ ଲାଗିନଥାଏ। ମୁଁ ଏହାକୁ ଭଲସେ ଫାଇନ୍ ପେଷ୍ଟ ବି ବନେଇ ଦେଇଛି। ଶିମ, ଆଳୁ, ସାରୁ ଭଲସେ ସିଝି ଆସିଲା ପରେ ମୁଁ ସେଥିରେ ବାଇଗଣ ଦେଇଦେଇଛି। ବାଇଗଣ ଟିକେ ନରମ ହେଇସାରିଲା ପରେ ମୁଁ ସେଥିରେ ସୋରିଷ ମସଲା ଆଡ଼୍ ବି କରିଦେଇଛି। କିନ୍ତୁ ମୁଁ ସୋରିଷ ମସଲା ଏଇଠି ଆଡ଼୍ କରିଦେଇଛି। ଆପଣମାନେ ସୋରିଷ ମସଲାରେ ଡାଇରେକ୍ଟ ପାଣି ଦେଉଥିବେ। ମୁଁ ଏଇଠି ଡାଇରେକ୍ଟ ପାଣି ଦେଇନି। ମୁଁ ଏଠି ସୋରିଷ ପକାଇ ସୋରିଷକୁ ଭଲସେ କଷି ବି ଦେଇଛି। ସୋରିଷର ଯେମିତି କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମୁଁ ତାକୁ କଷି ଦେଇଛି। କଷି ସାରିଲା ପରେ ସେଥିରେ ବଢ଼ି, ଟମାଟର ଆଡ଼୍ କରିଦେଇଛି। ତାକୁ ଟିକେ ଭଲସେ କଷି ସାରିଲା ପରେ ମୁଁ ସେଥିରେ ପାଣି ଦେଇଦେଇଛି। ମୋର ଏଠି ଶିମ ରାଇ ରେଡ଼ି ବି ହେଇଯାଇଛି। ସବୁ ପରିବା ମୋର ଏଠି ଭଲସେ ସିଝି ବି ଯାଇଛି। ତାକୁ ବଘାରିବା ପାଇଁ ମୁଁ ଏଠି ସୋରିଷ ତେଲରେ ଫୁଟଣ, କିଛି ପିଆଜ, ପିଆଜ ଫ୍ରାଏ ହେଇସାରିଲା ପରେ ମୁଁ ଏଠି ରସୁଣକୁ ଛେଚିକିରି ପକାଇ ଦେଇଛି। ତାକୁ ଫ୍ରାଏ ହେଇସାରିଲା ପରେ ରାଇକି ବି ତାକୁ ଆଡ଼୍ କରିଦେଇଛି। ତାକୁ ବଘାରି ଦେଇଛି। ବଘାରି ସାରିଲା ପରେ ତାକୁ ଧନିଆ ପତ୍ର ଦେଇ ତାକୁ ସଜେଇ ଦେବେ। ବହୁତ ଟେଷ୍ଟି ବି ଲାଗିଥାଏ ଧନିଆ ପତ୍ର ଦେଲେ। ମୋର ଏଠି ଶିମ ରାଇ ଏଠି ପ୍ରସ୍ତୁତ ହୋଇଯାଇଛି। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଲାଇକ୍, କମେଣ୍ଟ ନିଶ୍ଚିନ୍ତ କରିବେ। ଯେଉଁମାନେ ନୂଆ ଥିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।